सुप्रभातम् अद्य दिवस से पंचांग अद श्री श्वेतराह कल्पस्य वैवस्वतमतर द्वितीयपरार्ध दक्षिणायन शीत ऋतु पौषमास से कृष्णपक्ष पंचमी तिथि भृगुवासरच चुकाब्द त्रिवशत्यधिकपंचाशत्शत विक्रम संबत्त अष्ट सप्तिक

ଥରେ ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଶାସ୍ତ୍ରଚର୍ଚ୍ଚା ନିମନ୍ତେ ଏକ ସମ୍ମିଳନୀ ଡକାଇଥିଲେ ଦୂରଦୂରାନ୍ତରୁ ବହୁ ପଣ୍ଡିତ ଏହି ସଭାରେ ଯୋଗ ଦେଇଥିଲେ ବେଶ୍ କିଛି ଦିନ ପର୍ଯ୍ୟନ୍ତ ଶାସ୍ତ୍ରାର୍ଥ ଆଲୋଚନା ହେଲା ଶେଷରେ ଶାସ୍ତ୍ରଜ୍ଞାନ ଆଧାରରେ ଭାରବୀ ବିଜେତା ଘୋଷିତ ହୋଇଥିଲେ ସମ୍ରାଟ ଚନ୍ଦ୍ରଗୁପ୍ତ ତାଙ୍କୁ ଯଥୋଚିତ ସମ୍ମାନ ଦେଇଥିଲେ ଓ ହାତୀ ପିଠିରେ ବସାଇ ଚାମର ସେବା ସହ ତାଙ୍କ ଗୃହକୁ ଛାଡ଼ିବାକୁ ନେଇଥିଲେ ଚନ୍ଦ୍ରଗୁପ୍ତଙ୍କ ଦ୍ୱାରା ଭାରବୀ ଏମିତି ସମ୍ମାନିତ ହେବାର ଦେଖି ପିତା ସ୍ୱାଭାବିକ ଥିଲେ ହେଁ ମାଆଙ୍କର ଆନନ୍ଦର ସୀମା ନଥିଲା ଭାରବୀ ଘର ନିକଟରେ ହାତୀ ପିଠିରୁ ଓହ୍ଲାଇ ମା'ଙ୍କୁ ଭୂମିଷ୍ଠ ପ୍ରଣାମ କଲେ କିନ୍ତୁ ପିତାଙ୍କ ପ୍ରତି ତାଙ୍କର ମନୋଭାବ ଥିଲା ଭିନ୍ନ ଧରଣର ରାଜସଭାରେ ଶାସ୍ତ୍ରାର୍ଥ ଚର୍ଚ୍ଚା ପ୍ରସଙ୍ଗ ଉପରେ ପିତା ଜାଣିବାକୁ ଚାହିଁଥିଲେ କିନ୍ତୁ ଭାରବୀ ଏହାକୁ ଏଡ଼ାଇ ଯାଇଥିଲେ ଶୁଣି ନ ଶୁଣିଲା ପରି ହୋଇ এভি ব্যবহারের মাতা পিটা উভয় ঘোর ব্যথিত হয়ে পিতা জা পিলে ভারবী আপনার বিদ্তা কুনে অহংকারী হয়ে যাই ভারবী এভিজ ভাবিলে যে তাঁর সম্মুখে পিতা কিছু নুহতি পুত্রর এতদৃশ ব্যবহারের অতি মর্মাহত হয়ে পড়লে পিতা এভি আচরণ কারণর অতি বিচলিত হয়ে ভারবী পিতামাতা উপেক্ষা করে মাং এইভাবে উপেক্ষার কারণ সম্পর্ক পচার মা পুত্র তুমার বৃক্ষ ব্যবহার পিতাকে গভীর আঘাত দিয়েছি এতে শীঘ্র কিপর ভুলে গল যে তুমি এই স্থানের পঁচাইবার পিতাঙ্কর কে মহত্বপূর্ণ অবদান রয়েছে যেতে বেড়ে শাস্ত্রার্থ চর্চা নিমন্তে রাজ গল জা না হ তুমর বিজয় প্রাপ্তি পিতা কেতে নিষ্ঠার অনবরত ঠাকুর ডাকা সহ কঠোর সাধনা করে ସେହିଦିନ ଗୁଡ଼ିକ କେବଳ ସେ ଜଳ ପିଇ ଜୀବନ ଧାରଣ କରିଥିଲେ ଆଜି ଯେଉଁ ଜ୍ଞାନ ବଳରେ ତୁମେ ରାଜଦରବାରରେ ସର୍ବଶ୍ରେଷ୍ଠ ଘୋଷିତ ହୋଇ ସମ୍ମାନିତ ହୋଇଛ ତାହା ତ ପିତାଙ୍କ ସେହି ଜ୍ଞାନଦାନର ଫଳ କ'ଣ ତୁମେ କେବେ ତାଙ୍କ ଋଣ ଶୁଝିବାରେ ସକ୍ଷମ ହେବ ମାଙ୍କଠାରୁ ଏହା ଶୁଣି ନିଜକୁ ଲଜିତବୋଧ କରିଥିଲେ ପିତାଙ୍କ ନିକଟକୁ ଯାଇ ତାଙ୍କ ପାଦ ତଳେ ପଡ଼ି କ୍ଷମା ମାଗିଥିଲେ ପିତାମାତା ତ ଚିରଦିନ କ୍ଷମାର ମୂର୍ତ୍ତିମନ୍ତ ଅବତାର ସନ୍ତାନର ଅନ୍ୟାୟ ଓ ବିଚାର ନିର୍ବିକାରରେ ସହିଯାଆନ୍ତି ସିନା ଅମଙ୍ଗଳ କାମନା କରିନଥାନ୍ତି ସନ୍ତାନର ସନ୍ତାନ ନିଜ ଭୁଲ ବୁଝିପାରିଥିବାରୁ ପିତା ତାଙ୍କୁ ଗଳାରେ ଲଗାଇ ଜାବୁଡ଼ି ଧରିଥିଲେ ପୁଅକୁ ଚେତାବନୀ ଦେଇ କହିଥିଲେ ଜ୍ଞାନ ପ୍ରାପ୍ତି ଦିଗରେ ସବୁଠାରୁ ବଡ଼ ପ୍ରତିବନ୍ଧକ ହେଲା ଅହଙ୍କାର ଏହା ଶୁଭ ସୂଚନା ଯେ ତୁମେ ନିଜ ଭୁଲ ବୁଝିପାରିଛ ଏବେ ତୁମେ ଜ୍ଞାନ ଲାଭ ପଥର ବାଧା ଦୂର କରିପାରିଛ ବୋଲି ମୋର ହୃଦ୍ବଦ୍ଧ ହୋଇଛି ପିତାମାତା ମର୍ତ୍ତ୍ୟରେ ଦେବତା ସଦୃଶ ତାଙ୍କ ଆଶୀର୍ବାଦରୁ ସନ୍ତାନର ଉତ୍ତରତର ଉନ୍ନତି ସାଧିତ ହୋଇଥାଏ ଏହି କାରଣରୁ ଶିରିଡ଼ିର ଶ୍ରେଷ୍ଠ ସନ୍ଥ ସଦ୍ଗୁରୁ ଶ୍ରୀ ସାଇନାଥଙ୍କର ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ବାଣିଥିଲା ଯେ ପର୍ଯ୍ୟନ୍ତ ତୁମେ ପିତାମାତାଙ୍କୁ ଭକ୍ତି କରିନାହ ସେମାନଙ୍କୁ ଦୁଃଖରେ ରଖିଛ ସେ ପର୍ଯ୍ୟନ୍ତ ଯେତେ ଜପ କର ମାଳି ଗଡ଼ାଅ ତପସ୍ୟା କର ଈଶ୍ୱର ଧ୍ୟାନ କର କିଛି ଫଳ ମିଳିବ ନାହିଁ ପିତାମାତାଙ୍କର ବିରୋଧାଚରଣ କରି ସେମାନଙ୍କର ଅବମାନନା କରନାହିଁ କି ସେମାନଙ୍କୁ ନିରାଶ କରନାହିଁ